हेलो दोस्तों, जय जगन्नाथ। वेलकम टू आवर चैनल गधा मेथड। आज आम सहित अच्छा संध्या राणी नंद। रैंक अच्छी 134 ओएएस 2022। जेहेतु से आउट स्टेशन रोचान बनारस रे, आगुरी मेसेज करेंगे एत पिला भितरे मोर टे मेसेज देखिपारेनि तो ये पॉसिबल नुहे फिजिकल आसिया, तेणु बनारस रू सहित जड़ी जुड़िया केमी प्रिपेरेसन करते आ जो पिला मैंने कहते भुवनेश्वर जाकि 1.5 लाख टाँ दिए प्रिपेरेसन करा गोटे एग्जाम्पल। बाहर रहीकिना बिना कौन सी टेस्ट कौटी न नहींकना खाली टेस्ट सीरीज देकना भी आम्भे मैंने ओएएस पाई। इंग्लिश ओडिया आउ एसए कंपलसरी पेपर प्लस एसए पेपर 250 मार्क बैच स्टार्ट होची अक्टोबर 31 रु आउ नवंबर 7 तारीख रु तार डिस्क्रिप्शन स्टार्ट हबो। आमर राइटिंग बैच रे अछि जीएस पेपर 1, जीएस पेपर 2, जीएस पेपर 3, जीएस पेपर 4 सहित इंग्लिश ओडिया कंपलसरी प्लस फिलोसोफिकल एसए सबुतिक मर्ज करके आम राइटिंग बैच 7 तारीख स्टार्ट करुचे। आग सेक्शनल दबा तापर बीएसटी दबा। एथिक्स रो नुआ क्लास मेन्स पाई 75 का एथिक्स रो बहुत पिला पाई से बैच रु। एथिक्स रो मिनिमल प्राइस रे आम गोटे नुआ बैच स्टार्ट करुचे जो मैंने जॉइन करा कथा 7 तारीख रे आम स्टार्ट करिबो। बिल्कुल जॉइन कर पारिबे। पर डे आपनकु 2 घंटा क्लास मिलिबो, रेकॉर्डिंग वीडियो मिलिबो, प्लस पीडीएफ फाइल भी मिलिबो। देखंतु मैटर होची इमोशनल सपोर्ट अप टू पाइला पर्यंत के संगे रहइबो स्टूडेंट रा त पचरु। दी प्रीलिम ओएस जीएस पेपर 1 पेपर 2 मेन्स जीएस पेपर 1 पेपर 2 पेपर 3 पेपर 4 सहित इंग्लीश ओडिया आउ फिलोसोफिकल एसे प्लस सी सैट पेपर ये गोटे कम्बो क्लास आम स्टार्ट करें आम दबु माने बेस्ट दबु आपको छाड़िकिना दुनिया सबुठ शस्तार दबु प्लस बेस्ट दबु। पिला लिखुंत बहुत लोग एमती कहते तुम्हें आम क्लास जॉइन कर तेल तुम्हें भी कह भूली। मैडम फर्स्ट ऑफ ऑल कांग्रेचुलेशन आपन को। मैडम ओएस पाइले केमिति लागु? बहुत खुशी लागु छी संस्था को ब्लेसिंग एंड ओएस से काम करले मोर माने मु एक्चुअली बीएससी एमएससी पर जॉब करी थी। जॉब छाड़ी के मैरिज पर प्रिपेयर करती थी तो माने तब इन सब ठीक टाइम रे आइला। बहुत खुशी लागु। मैडम आपण को प्रिपरेशन प्राय सब ऑनलाइन थिला ना ऑफलाइन थिला? तो सब ऑनलाइन थिला बिकॉज़ मु माने लास्ट ईयर अगस्त 2023 अगस्त माने आफ्टर मैरिज मो हस्बैंड जे तो बनारस से रहंती तो मो बनारस शिफ्ट कर दे थी तो मोर टोटल प्रिपरेशन ऑनलाइन ही थीला। केवल मो प्रीलिम मेन इंटरव्यू दबा ओडिसा जाई छी तले त छोड़ा मो फरे भी जाई नी व्यवस्था। वाह बहुत बढ़िया। पर आमो विषय केम जानले मैडम? तो अपन पर तो मो माने एक्चुअली तो कंपलसरी पेपर ता रैंक देनी बट से रैंक मिल जाए तो सेति पई कंपलसरी पेपर इंपोर्टेंस ता मो बहुत अधिक रियलाइज बिगनिंग रो कर देथली बिकॉज़ मोर गोटे जूनियर कंपलसरी ही पटे जाइला लास्ट इयर मैं लास्ट इयर का पूर्व वर्ष मैंने दो तीन गोटे रैंक पाइब पिला थी से स्पोर्ट्स पर्सन थी तो मत बहुत जना था कि नहीं मत कंपलसरी पेपर के नेग्लेक्ट कर आपंकि थोड़े फेसबुक मैं यूट्यूब खोजी खोजू गधा मेथड चैनल देखिली तो मत लगे मैंने हाँ कौन गोटे चैनल तो मैं गोटे दुटा भिड देखिली बट से मतलब जाना ना कि भल चेल कौन मुझे रैंडमली गोटे हेल्प ही जॉइन करी कहीं बसिक कंपलसरी पेपर पढ़ा डिफिकल्ट तो मत से जॉइन कर बट मैंने जॉइन कला लगे कि मो डिसीजन टा बहुत भल थी बिकज आप जो वे मैंने पढ़ाऊ क्लास मुझे पढ़ी जस्ट मो लीजर पीरियड ही मुझे क्लास गुडा शुणी से मोर हो जाए से मोर एन ऑफ प्रिपरेशन हो जाए तो से बहुत थैंक यू देवी बिकज मोर तर ओडिया मीडियम मानते मुझे गाँव स्कूल नु ही पढ़ी मैडम ये मैडम ये आपण मानकर भी मेहनत अछि सेथिरे मुझी एबे आपणकर ऑप्शनल पेपर आ जीएस पेपर को आपणकर ऑप्शनल पेपर कौन ऑप्शनल कौन थिला आ प्रिपरेशन केमती थिला आ जीएस कौन थिला आ प्रिपरेशन कोठु थिला? ऑप्शनल मोर एग्रीकल्चर थिला बिकॉज़ मी बीएससी एग्रीकल्चर एंड एमएससी एग्रीकल्चर सो माने सेटा क्वाइट ऑब्वियस माय एग्रीकल्चर नीतली बट ऑप्शनल पई एफर्ट से नीति बहुत स्पेसिफिक प्रिपरेशन मो करिनी कि माने मोर ऑप्शनल लगभग के ठीक-ठाक थिला खाली रिवाइज करछि कॉलेज चले माने प्रीवियस ईयर क्वेश्चन लिखी थी
ବହୁତ ଓପିଏସି ଆଉ ୟୁପିଏସସି ର ପ୍ରିଭିୟସ କ୍ୱେଶ୍ଚିନ୍ ଇୟର କ୍ୱେଶ୍ଚିନ୍ ମୁଁ କରିଛି ତାଠୁ ଅଧିକ କିଛି ବି କରିନି। ଆଉ ଆପଣଙ୍କର ଜିଏସ୍ ପେପର ପ୍ରିପାରେସନ କେମିତି ଥିଲା? ଜିଏସ୍ ମୁଁ ବହୁତ ଇମ୍ପୋର୍ଟାଣ୍ଟ ଦଉଥିଲି ବିକଜ ଏଥର ଏକ୍ସାମଟା ଜିଏସ୍ ବେଷ୍ଟ ଥିଲା ଯେହେତୁ ଚାରିଟା ଜିଏସ୍। ଜିଏସ୍ ର ପ୍ରିପାରେସନ ମୁଁ ବହୁତ ଅନଲାଇନ୍ ମ୍ୟାଟେରିଆଲ ଫଲୋ କରିଥିଲି। ତାପରେ ଆମର ଯୋଉ ବେସିକ୍ ବୁକ୍ସ ଲାଇକ୍ ଲକ୍ଷ୍ମୀ କାନ୍ତିଲା ସ୍ପେକ୍ଟ୍ରମ, ତାପରେ ଆମର PMFIS ର ଏନଭାୟରମେଣ୍ଟ ବୁକ୍, ଜିଓଗ୍ରାଫି, ଏସବୁ ବେସିକ୍ ବୁକ୍ସ ପ୍ଲସ କିଛିଟା ମାନେ ଅନଲାଇନ୍ ମ୍ୟାଟେରିଆଲ। ତାପରେ ମୋର ଜୁନିୟର ସାଙ୍ଗମାନେ ବି ପାଇଥିଲେ, ତାଙ୍କମାନେ ବି କିଛିଟା ମ୍ୟାଟେରିଆଲ ପ୍ରୋଭାଇଡ୍ କରିଥିଲେ। ତ ସେତିକି ମାନେ ମୁଁ ସେମିତି ସ୍ପେସିଫିକ୍ କୋଉଠି ଜଏନ୍ କରିନଥିଲି କ୍ଲାସେସ୍ ପାଇଁ। ଆଉ ଟେଷ୍ଟ ସିରିଜ୍ ନେଇଥିଲି କିଛିଟା ଜାଗା। ଦ୍ୱିତୀୟ କଥା ହେଲା ଯେ ଭୁବନେଶ୍ୱର ସାରା ଆପଣଙ୍କ ଫଟୋ ମାରିଦେଇଛନ୍ତି ଯେ ସନ୍ଧ୍ୟା। ସେଟା ବି ପିଲା କ୍ଲାରିଟି ହବା ଦରକାର। ଦ୍ୱିତୀୟ କଥା ହେଲା ମ୍ୟାଡମ ଆମର ଜିଏସ୍ ପେପର ୱାନ୍, ପେପର ଟୁ, ପେପର ଥ୍ରୀ, ପେପର ଫୋର୍ ମେନ୍ସ ପାଇଁ ୱିଥ୍ ଇନକ୍ଲୁଡିଂ ଇଂଲିଶ କମ୍ପଲସରୀ, ଓଡ଼ିଆ କମ୍ପଲସରୀ ଆଉ ଫିଲୋସଫିକାଲ ଏସେ ମର୍ଜ କରିକି ଆମେ ଟେଷ୍ଟ ସିରିଜ୍ ଷ୍ଟାର୍ଟ କରୁଛୁ November 7। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଟେଷ୍ଟ ସିରିଜ୍ ଆମର ଗୁଡ଼ାଏ ପିଲା ପାଇଛନ୍ତି ଯେଉଁଟାକି ମୁଁ ସେମାନଙ୍କର ବି ଭିଡ଼ିଓ ଆଣିବି, ଅଲରେଡ଼ି ରେକର୍ଡିଂ ହେଇଛି, ଧୀରେ ଧୀରେ ପଡ଼ିବ। ଆମେ ଆମର ବେଷ୍ଟ ଦେବୁ, ପ୍ଲସ୍ ଆମେ ଗୋଟି ଗୋଟି କି କପି ଚେକ୍ କରିବୁ। ଆମେ ପ୍ରପର ଏକ୍ସପିରିଏନ୍ସ ହୋଲ୍ଡରଙ୍କୁ ହିଁ କପି ଦେଉ, ସେ ଫିଡ଼ବ୍ୟାକ୍ ଦେଲେ ପିଲାମାନଙ୍କର ବେନିଫିଟ୍ ହୁଏ। ସେଇଥିପାଇଁ ଅଲଗା ଇନଷ୍ଟିଚ୍ୟୁଟ୍ରୁ ଗୁଡ଼ାଏ ପିଲା ପଳେଇ ଆସିଥିଲେ। ବହୁତ ପିଲା ସକାଳୁ ଫୋନ୍ କରୁଛନ୍ତି, ସାର୍ ଆପଣ କମ୍ବୋ ବ୍ୟାଚ୍ ଷ୍ଟାର୍ଟ କରନ୍ତୁ, ଇଂଲିଶ ଓଡ଼ିଆ ଆଉ ଏସେ କମ୍ପଲସରି ପେପର ଆମର ତ ଷ୍ଟାର୍ଟ ହେଉଛି November 31 ଗ୍ରାମର ଷ୍ଟାର୍ଟ ହେବ, 7 ଡେସ୍କ୍ରିପ୍ଟିଭ୍ ଷ୍ଟାର୍ଟ ହେବ। ଦ୍ୱିତୀୟ କଥା ହେଲା ଯେ ଆମେ କମ୍ବୋ ବ୍ୟାଚ୍ ଗୋଟେ ଆଣୁଛୁ ପ୍ରି ଆଉ ମେନ୍ସ ପାଇଁ, ଜିଏସ୍ ପେପର ୱାନ୍, ପେପର ଟୁ, ପେପର ଥ୍ରୀ, ପ୍ଲସ୍ ଜିଏସ୍ ପ୍ରିଲିମ୍ ଆଉ ଆପଣଙ୍କର ସିସ୍ୟାଟ୍ ପେପର। ଏଥିକ୍ସର ଗୋଟେ ଆମେ ଫୁଲ୍ ପେପର କ୍ଲାସ୍ ଦେବୁ, ଆଉ ଆପଣଙ୍କର ସୋସିଓଲୋଜି ଅପ୍ସନାଲରେ ବି କ୍ଲାସ୍ ଷ୍ଟାର୍ଟ କରିବୁ, ହିଷ୍ଟ୍ରି ବି ଷ୍ଟାର୍ଟ କରିବୁ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ, ଆଉ ଯେଉଁମାନେ ସେପରେଟ୍ କ୍ଲାସ୍ ନେବାକୁ ଚାହୁଁଛନ୍ତି ବିଲକୁଲ ନେଇପାରିବେ। ସକାଳୁ ଯେଉଁ କଲ୍ ଆସୁଥିଲା ଓଏସ୍ କମ୍ବୋ ବ୍ୟାଚ୍, ଯେଉଁଥିରେ ଆପଣଙ୍କର ରହିବ ଇଂଲିଶ ଓଡ଼ିଆ ଫିଲୋସଫିକାଲ ଏସେ ଜିଏସ୍ ପେପର ୱାନ୍, ପେପର ଟୁ, ପେପର ଥ୍ରୀ, ପେପର ଫୋର୍, ତାକୁ ଛାଡ଼ିକିନା ଜିଏସ୍ ପ୍ରିଲିମିନାରିର ପେପର ୱାନ୍ ଆଉ ପେପର ଟୁ ସିସ୍ୟାଟ୍ ପେପର ସବୁ କମ୍ବୋ କରିକି ଆମେ ଗୋଟେ କମ୍ବୋ ବ୍ୟାଚ୍ ଷ୍ଟାର୍ଟ କରୁଛେ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଆମେ ଇଣ୍ଟରଫେୟାର କରିବୁ ମାନେ ବେଷ୍ଟ ଦେବୁ, କୌଣସି କମ୍ପ୍ରମାଇଜ୍ କରିପାରିବୁନି, ଆଉ ଚିପେଷ୍ଟ ପ୍ରାଇସ୍ରେ ଦେବୁ। ମ୍ୟାଡ଼ାମ୍ ଆପଣଙ୍କର ହଜବ୍ୟାଣ୍ଡ କ'ଣ କରନ୍ତି? ବା ଆଉ ଆପଣଙ୍କର ପ୍ୟାରେଣ୍ଟସ୍? ମୋ ପ୍ୟାରେଣ୍ଟସ୍ ମାନେ ମା ଜଣେ ଅଙ୍ଗନବାଡି ୱାର୍କର, ଆଉ ବାପା ହଉଛନ୍ତି ଜଣେ ଟେକର କମ୍ପାନୀ ଭଦ୍ରକରେ। ନୂଆ ପିଲା ଯୋଉମାନେ ଆସୁଛନ୍ତି ଗାଁ ଗହଳି ପିଲା, ସେମାନଙ୍କୁ ଜଣା ନାହିଁ, ବାୟସ ହୋଇକି ଏଠି ସେଠି ପଢ଼ଉଛନ୍ତି, ଲକ୍ଷ ଦେଢ଼ ଲକ୍ଷ ଟଙ୍କା ଡିପୋଜିଟ୍ କରିଦେଉଛନ୍ତି, ପାଇଲା ବେଳକୁ କିଛି ପାଉନାହାନ୍ତି, ସେମାନଙ୍କୁ ଆପଣ ମାନେ କଣ ସଜେସନ ଦେବେ? ତ ସବୁବେଳେ ଓପିଏସ୍ ରେକମେଣ୍ଡ କରୁଛି, ତାର ପ୍ରିଭିୟସ୍ କ୍ୱେଶ୍ଚିନ୍ ଆଣ୍ଡ ସିଲାବସ୍, ତାଠୁ ଅଧିକ କିଛି ବି ଜିନିଷ ନାହିଁ। ତ ମତେ ଲାଗୁଛି ଯଦି ସିଲାବସ୍କୁ ଜଣେ ଜଷ୍ଟିସ୍ ଦେଇପାରୁଛି, ସେ କୋଚିଂ ନଉ ନ ନଉ ଦ୍ୟାଟ୍ ଡଜେଣ୍ଟ ମ୍ୟାଟର। ହଁ ମାନେ କୋଚିଂକୁ ମୁଁ ଭୁଲ ବୋଲି କହୁନି, ବିକଜ୍ ଗୋଟେ ହେଲ୍ପ ଜରୁରୀ, ବଟ୍ ଯଦି ଜଣେ ଆଫୋର୍ଡ କରିପାରୁନି ଦେନ୍ ଡିମୋଟିଭେଟ୍ ହବାର କିଛି ଜରୁରୀ ନାହିଁ। ମାନେ ଆଜିକାଲି ୟୁଟ୍ୟୁବ୍ରେ ବି ଅନଲାଇନ୍ ରିସୋର୍ସେସ୍ ଆଭେଲେବୁଲ୍, ଅନଲାଇନ୍ ମାନେ ଇଣ୍ଟରନେଟ୍ ପାଇବାଟା ହେଲେ ଆଇ ଥିଙ୍କ୍ ୟୁଟ୍ୟୁବ୍ ସଫାଇସ୍। ମୁଁ କହିଲି ମ୍ୟାଡାମ ଆଉ କ'ଣ କହିବାକୁ ଚାହିଁବେ ଆମ ବିଷୟରେ, କ୍ଲାସ ବିଷୟରେ ଆଉ କ'ଣ ଇମ୍ପ୍ରୁଭମେଣ୍ଟ ଆମର ଦରକାର? ସାର୍ ମତେ ତ ଲାଗୁଛି କମ୍ପଲସରି ପାଇଁ ଆପଣ କ୍ଲାସ ଠିକ ହିଁ ଥିଲା, ମାନେ ସେମିତି ମତେ ବେଶୀ ଇମ୍ପ୍ରୁଭମେଣ୍ଟ ଲାଗୁନି, ବିକଜ କମ୍ପଲସରି ଯେତିକି ରିକ୍ୱାୟାରମେଣ୍ଟ ଆପଣ ତାଠୁ ବହୁତ ଅଧିକା ବି ଦଉଥିଲେ ଜିନିଷ। ମାନେ ଜଣେ ଯଦି କରିବ ତ ସେ କମ୍ପଲସରି ବହୁତ ଅଧିକା ମାର୍କ ରଖିପାରିବ, ବଟ୍ ମତେ ସେମିତି ଇମ୍ପ୍ରୁଭମେଣ୍ଟ ବେଶୀ କିଛି ଲାଗୁନି। ସେଟା ଡିପେଣ୍ଡ କରେ ମାନେ ଯେମିତି ନେକ୍ସଟ ବ୍ୟାଚ୍ ଯେତେବେଳେ ପିଲାମାନେ ପଢିବେ ସେ ଯଦି ତାଙ୍କର କଣ ନିଡ ହବ, ବାକି ମତେ ତ ମାନେ ସବୁ ଠିକ ଲାଗିଲା। ଆପଣ ଯୋଉ ମାଟେରିଆଲ ବି ଦଉଥିଲେ ତ ସବୁ ତ ମୁଁ ପଢି ପାରୁନଥିଲି, ଟାଇମ ନଥିଲା, କ୍ୱେଶ୍ଚିନ ଡିସ୍କସନ ଗୁଡା ମୁଁ ଆଟେଣ୍ଡ କରିଥିଲି ସବୁ। ମାନେ ମୁଁ ପରେ ଦେଖେ, କେବେ ଲାଇଭ କ୍ଲାସ ଜଏନ କରିପାରିନି କାହିଁକି ମୋର ମାନେ ଯେହେତୁ ମୁଁ ମ୍ୟାରେଜ ଟିକେ କାମ ବି ଥାଏ, ତ ସେଥିପାଇଁ ସବୁ ଲାଇଭ କ୍ଲାସ ମୁଁ କରିପାରିନି, କିନ୍ତୁ ମୁଁ ରେକର୍ଡେଡ ଭିଡିଓ ଗୁଡା ଦେଖେ ଆପଣଙ୍କ। ମ୍ୟାଡ଼ାମ ଧନ୍ୟବାଦ, ଆପଣ ମୋତେ କଣ୍ଟାକ୍ଟ କରିଥିଲେ, ମୁଁ କିନ୍ତୁ ଆପଣଙ୍କୁ ମାନେ ଦେଖିପାରିନି, ସେଇ ଟେଲିଗ୍ରାମରେ ବହୁତ ପିଲା ମେସେଜ କରିଥିଲେ, ଆପଣ ଫେରେ କଣ୍ଟାକ୍ଟ କଲେ। ବହୁତ ପିଲା ମୋତେ କହୁଛନ୍ତି ମ୍ୟାଡ଼ାମ ତାଙ୍କରି କ୍ଲୋଜ୍ ପିଲାମାନଙ୍କୁ ଶିଖେଇକି ସାର୍ ଭିଡ଼ିଓ କରୁଛନ୍ତି।
ଥରେ ତମେ କଟିଗଲେ ମାନେ କଟିଗଲ ସବୁ ଆଉ ତମେ କିଛି ଶେଖ ହବନି। ତ ସେଥିପାଇଁ ସାର୍ କମ୍ପଲସରି ପାଇଁ ଗାଇଡେନ୍ସ ନେବାରେ ମତେ ଲାଗୁନି କିଛି ଭୁଲ ଅଛି। ଯଦି ତମେ ଫିଲ୍ କରୁଛ ବହୁତ ପିଲା ଓଡ଼ିଆରେ କଟୁଛନ୍ତି ମାନେ ଇଂଲିଶ ମିଡିୟମ ହେଲେ ଯେ ଓଡ଼ିଆରେ ୱିକ୍ ଅଛନ୍ତି, ତ ଅସୁବିଧା କଣ ନେବାରେ ଭଲ ସାର୍? ଆମେ ଯଦି କୋଉଠି ହେଲ୍ପ ପାଇଛୁ ତ ଆମ ଗ୍ରାଟିଚ୍ୟୁଡ୍ ଜଣେଇବାରେ ଆଇ ଡୋଣ୍ଟ ଥିଙ୍କ କି କିଛି ମାନେ ଭୁଲ ଅଛି ସେଠି। ଧନ୍ୟବାଦ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଟାଇମ୍ ବାହାର କଲେ ଆଉ ଏତେ ବାଟରୁ ମୋତେ ମନେ ରଖିଛନ୍ତି, କନେକ୍ଟ କଲେ କିଛି। ଆଉ ଆପଣମାନେ ଆହୁରି ଆଗକୁ ଯାଆନ୍ତୁ, ମୁଁ ସବୁବେଳେ ଆପଣମାନଙ୍କ ସହିତ ଅଛି, ଆଉ ଯାହା ଯେତେବେଳେ ହେଲ୍ପ ମୁଁ ତ ଅଛି। ଆପଣ ସିଭିଲ୍ ସର୍ଭିସ୍ ଦେବେ ଆଉ ଆଗକୁ ଯିବା ପାଇଁ ଲକ୍ଷ୍ୟ ରଖିଛନ୍ତି, UPSC ଦେବେ? ନା, 134 ରାଙ୍କ ଅଛି ମ୍ୟାଡ଼ାମ, ଆପଣଙ୍କର ପ୍ରାୟତଃ ୱେସ୍ ହେଇଯିବ, ତେଣୁ ଆମ ଗୋଟେ ଭଲ ଆଡମିନିଷ୍ଟ୍ରେଟିଭ ଅଫିସର ହିସାବରେ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ଆଡମିସନ ତ ସମେତ ଦେଉଛନ୍ତି, 5-6 ହଜାରରେ ବି ପିଲା ଓଏସ୍ ଆଡମିସନ ଦେଉଛନ୍ତି, ବଟ୍ ମେନ୍ କଥା ହେଲା ଇମୋସନାଲ ସପୋର୍ଟ। ଗୋଟାଏ ବର୍ଷ ପରେ ପିଲାକୁ କେହି ଆଉ ପଚାରୁନାହାନ୍ତି, ସେମାନେ ଭିଡ଼ିଓ ଫୋଟୋ ଡିଲିଟ୍ କରିଦେଉଛନ୍ତି, ପଚାରିଲେ କେୟାର କରୁନାହାନ୍ତି। ଆମେ ସିଲେକ୍ସନ ହେବା ପର୍ଯ୍ୟନ୍ତ ସାଙ୍ଗରେ ରହିବୁ, ଏ ବର୍ଷ ନହେଲେ ଆର ବର୍ଷ ଆଉ ପୁରା 20-15%ରେ ପିଲାକୁ ସାହାଯ୍ୟ କରିବୁ। ଦ୍ୱିତୀୟ କଥା ହେଲା ଯେ ସବୁଠୁ ବଡ଼ କଥା ହେଲା ଅପଡେସନରେ ମାର୍କ। ଓପିଏସ୍ସି ଆଉ ୟୁପିଏସ୍ସିର ଯେମିତି ହେଲା ଆପଣଙ୍କର ଇକୋନୋମିକ୍ସ ହେଲା, ଏନ୍ଭାରମେଣ୍ଟ ସାଇନ୍ସ ହେଲା, ସାଇନ୍ସ ଆଣ୍ଡ ଟେକ୍ ହେଲା, ଆଉ ଆପଣଙ୍କର ଇଣ୍ଟରନାଲ ରିଲେସନ ହେଲା, ଏମାନେ ସବୁ ଅପଡେସନ ଡେଲି ଟୁ ଡେଲି ହେଉଛି। ବିନା ଅପଡେସନ ଆମେ ନ ପଢ଼ିଲେ ଆମେ ମାର୍କ ଫେଚିଂ କରିପାରିବାନି, ଏମାନେ ସବୁ କରେଣ୍ଟ ଆଫେୟାର ସହିତ ମିଶିକି ରହୁଛନ୍ତି। ଧର ଆମେ ଏବେ କୋର୍ସ ଥରେ ସାରିଦେଲୁ, ନେକ୍ସଟ ଥରକ ପ୍ରିଲିମ୍ ମେନ୍ସ ପୂର୍ବରୁ ଆଉ ଥରେ ଏବେ 5-10ଟା ଲେଖା କ୍ଲାସ ନେଇକି ଅପଡେସନ କରେଇବୁ, ଯୋଉ ଅଲଗା ଇନଷ୍ଟିଚ୍ୟୁସନ କେବେ କରଉନାହାନ୍ତି। ପ୍ଲସ ବାଇଗଡ଼ ଏଥର ଯଦି ନହେଲେ ଆର ଥରକ ବି ଆମେ 10-15% ନେଇକି ଆପଣଙ୍କୁ ପୁରା ସପୋର୍ଟ କରିବୁ, ପାଇବା ପର୍ଯ୍ୟନ୍ତ ଇମୋସନାଲ ସପୋର୍ଟ ମୁଁ ଡାଇରେକ୍ଟ କଣ୍ଟାକ୍ଟରେ ରହିବି। ଆପଣ ତ ଓଡ଼ିଆ ଓଡ଼ିଶା ଆସିବେ ଭେରି ସୁନ୍, ଆଉ ପାର୍ଟି ରହିଲା ବାକି, ଆସିଲା ପରେ ଆମେ ପାର୍ଟି କରିବା ଆଉ। ଓକେ, ୱିଶ୍ ୟୁ ଅଲ୍ ଦି ଭେରି ବେଷ୍ଟ ମ୍ୟାମ୍, ଧନ୍ୟବାଦ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ମ୍ୟାମ୍। କ'ଣ କ'ଣ କ୍ଲାସେସ୍ ଆପଣଙ୍କ ଚାଲିଛି ଟିକେ କ୍ଲିଅରି କହିଦିଅନ୍ତୁ। ଇଂଲିଶ, ଓଡ଼ିଆ ଆଉ ଏସ୍ଏ କମ୍ପଲସରି ପେପର ପ୍ଲସ୍ ଏସ୍ଏ ପେପର 250 ମାର୍କର ବ୍ୟାଚ୍ ଷ୍ଟାର୍ଟ ହେଉଛି 31 October, ଆଉ 7 November ତା'ର ଡିସ୍କ୍ରିପ୍ସନ୍ ଷ୍ଟାର୍ଟ ହେବ। ଆମର ରାଇଟିଂ ବ୍ୟାଚ୍ର ଅଛି GS ପେପର 1, GS ପେପର 2, GS ପେପର 3, GS ପେପର 4 ସହିତ ଇଂଲିଶ ଓଡ଼ିଆ କମ୍ପଲସରି ପ୍ଲସ୍ ଫିଲୋସଫିକାଲ ଏସ୍ଏ, ସବୁତିକ ମର୍ଜ କରିକି ଆମେ ରାଇଟିଂ ବ୍ୟାଚ୍ 7 ଷ୍ଟାର୍ଟ କରୁଛେ। ଆଗ ସେକ୍ସନାଲ ଦେବା, ତାପରେ BST ଦେବା। ଏଥିକ୍ସର ଆମର ନୂଆ କ୍ଲାସ୍ ମେନ୍ସ ପାଇଁ 75 ଏଥିକ୍ସର ବହୁତ ପିଲା ପାଇଛନ୍ତି ସେ ବ୍ୟାଚ୍ରୁ। ଏଥିକ୍ସର ମିନିମାଲ ପ୍ରାଇସ୍ରେ ଆମେ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ କରୁଛେ, ଯେଉଁମାନେ ଜଏନ୍ କରିବା କଥା 7 ଆମେ ଷ୍ଟାର୍ଟ କରିବୁ, ବିଲକୁଲ ଜଏନ୍ କରିପାରିବେ। ପର ଡେ ଆପଣଙ୍କୁ 2 ଘଣ୍ଟା କ୍ଲାସ୍ ମିଳିବ, ରେକର୍ଡିଂ ଭିଡ଼ିଓ ମିଳିବ, ପ୍ଲସ୍ PDF ଫାଇଲ୍ ବି ମିଳିବ, ବଢ଼ିଆ ୱେରେ ସିଏ ତାକୁ ପଢ଼େଇବ। ଦ୍ୱିତୀୟ କଥା ହେଲା ଯେ ଆଉ ଯେଉଁମାନେ କମ୍ବୋ ବ୍ୟାଚ୍ ନେଉଛୁ ନେବାକୁ ଚାହୁଁଛନ୍ତି, ପ୍ରିଲିମ୍ ୱେସ୍ GS ପେପର 1 ପେପର 2, ମେନ୍ସ GS ପେପର 1 ପେପର 2 ପେପର 3 ପେପର 4, ତା ସହିତ ଇଂଲିଶ ଓଡ଼ିଆ ଆଉ ଫିଲୋସଫିକାଲ ଏସ୍ଏ ପ୍ଲସ୍ CSAT ପେପର, ଇଏ ଗୋଟେ କମ୍ବୋ କ୍ଲାସ୍ ଆମେ ଷ୍ଟାର୍ଟ କରିଛୁ। ଆମେ ଦେବୁ ମାନେ ବେଷ୍ଟ ଦେବୁ, ଆକୁ ଛାଡ଼ିକିନା ପ୍ରିଲିମ୍ର ଆଉ ମେନ୍ସର ଟେଷ୍ଟ ସିରିଜ୍ ଗୋଟେ କମ୍ବୋ ବ୍ୟାଚ୍ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ଟେଷ୍ଟ ସିରିଜ୍ ଯେଉଁମାନେ ଦେବାକୁ ଚାହୁଁଛନ୍ତି ବିଲକୁଲ ଦେଇପାରିବେ, ଦୁନିଆର ସବୁଠୁ ଶସ୍ତାରେ ଦେବୁ ପ୍ଲସ୍ ବେଷ୍ଟ ଦେବୁ। ପିଲା ଲେଖୁଛନ୍ତି, ବହୁତ ଲୋକ ଏମିତି କହୁଛନ୍ତି, ତମେ ଆମ କ୍ଲାସ୍ ଜଏନ୍ କର ତାହେଲେ ତମେ ବି କହିବା ଭୁଲିଯିବ।